କାଁ ନା ବିତନ ନା ମୋର ନା ଲିଲେଶ୍ୱରୀ କହି লীলেশ্বরী কহিল হয় ଗାଁ দাবি ଆମର ଏ ପାଖଟା হয় କାଣା ହେଇଛି କହ ତ ମୋର ଆଖିଟା নে দিসবার କେନ୍ ଆଖି খেয়ে আখি দেখা ତ କେନ୍ ସାଇଡ୍ଟା ଇଟା হয় ଓହୋ କାଣା ହେଇଛି ବିଲକୁଲ ନାଇଁ ଦିଶବା দূর লোককে নে দিসবার ঝিলমিল হচ্ছে খরাতে আর পাখ লোককে টিকে টিকে দিচ্ছে আচ্ছা আচ্ছা ঘরে কি কে রয়েছ মোর মা মোর ভଉଣୀ আর মুই বাপা বাপা নি না କାଣା ହେଲେ ବାପା ଖରାପ ହେଇଗଲେ ଆଚ୍ଛା କେବେ ମାସେ ହଉଛି ଓ ଏବେ ଖରାପ ହେଇଛ হয় ହଉ ଯେ କାଣା ଅପରେସନ କରାବ ବୋଲୁଛୁ হয় ଏଇଟା କାଣା ସ୍ୱାସ୍ଥ୍ୟ କାର୍ଡ ପାଇଛୁ ମାଙ୍କ ନାଁରେ ମାଙ୍କ ନାଁରେ ଅଛି ଏଇଟା হয় ହଉ ଧର ଧର ନାଇଁ ଠିକ୍ ଅଛି ଦେଖମା ଚେଷ୍ଟା କରମା ହେଲା କାଣା ହେଇଛି ବୁଝମା ହଁ